ହୋଇଛି ମୋର ହେ କଳା ଠାକୁର ହେ କଳା ଠାକୁର ହେ କଳା ଠାକୁର ଜୀବନ ଯାକ ଭଲରେ ରଖ କି ମନ୍ଦରେ ରଖ ଦୁଃଖରେ ରଖ କି ସୁଖରେ ରଖ ବଞ୍ଚିଯିବି ବାକି ଜୀବନ ମୋର ସମ୍ପତ୍ତି ସମ୍ମାନ କରି କରି ମୁଁ ନମସ୍କାର, ପ୍ରଣାମ, ଜୟ ଜଗନ୍ନାଥ। ମୁଁ ବିଷ୍ଣୁମୋହନ କବି, ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ। ଆଜି ବିଏମ୍ ଷ୍ଟୁଡ଼ିଓରେ କାଳୁ ଭାଇଙ୍କର ତତ୍ତ୍ୱାବଧାନରେ ବହୁତ ସୁନ୍ଦର ଗୀତଟି ହେଲା, ବହୁତ ସୁନ୍ଦର ଜଗନ୍ନାଥଙ୍କର ଭଜନ। ଯେଉଁମାନେ ଜଗନ୍ନାଥ ପ୍ରେମୀ ଏ ଗୀତକୁ ବହୁତ ଭଲ ପାଏ, ଏ ଗୀତକୁ ଯିଏ ଲେଖିଛନ୍ତି ସିଏ ମୋର ଆମ ଓଡ଼ିଶାର ଅତି ପ୍ରିୟ ଏସିପି ମାନସୀ ପାତ୍ର ମ୍ୟାଡ଼ମ। ସୁନ୍ଦର ଲେଖା, ଆଉ ଏ ଗୀତକୁ ଯିଏ କମ୍ପୋଜ୍ କରିଛନ୍ତି ଦିନେଶ ମଲ୍ଲିକ, ବହୁତ ସୁନ୍ଦର ଲେଖା, ସୁନ୍ଦର କମ୍ପୋଜିସନ। ଶୁଭମ୍ ଟିଭିରେ ଏ ଗୀତ ରିଲିଜ୍ ହେଉଛି, ତେଣୁ ଶୁଭମ୍ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍, ଶେୟାର୍ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଜୟ ଜଗନ୍ନାଥ।